हेलो सांग माने मु वेलकम करछि आपन मान को पुणी थरे मोर गोटे नुआ ब्लॉग वीडियो को। तो फ्रेंड्स आज आमे आस्तिलु कोरापुट को। तो एबे आमे कोरापुट रु बाहरलु रायगडा जीवा पई। तो टाइम हेछे बे 8टा। तो आपन माने भी मो सतो चालंतु देखंतु राति रे केमिति कोन व्यू अछि कोरापुट रु रायगडा जीवा बाटरे। तो फ्रेंड्स लेट करिवानी वीडियो टी स्टार्ट करनवा चालंतु। देखियो आईडी कुछ बोर्ड अछि बते ए पेट्रोल पके दवा जीवारे लागिलानी। तो देखि पार्थिबे आपन सेति मा टिके तेल पके देवा इतरे पुने तेल स्टेशन रे मोबाइल लेला नथियो ई दूरर शूटिंग करया। भाई टंकी फुल कर दियो। अरे मो पाई गुड मोर हेलो मोर जीरा फ्रेश पोटी चॉकलेट टिंग टिंग स्ट्रांग हो जाने जो कोरापुट सहर रु कौटी जा गाड़ी केमी आम जाना चलत पिछा कर लगुच आम ओवरटेक करवाक पड़ो कि कौन दी देखा जाऊ कौन होपाई कि बस पचर गले बहुत गरम फिल हो एकला बाइक रे गले बहुत ठंडा लगुला से आम बस पचर टे जा यहाँ कितना किसी भल होने घर को जातु गाई मान लोक मैंने बाहर छाड़ी दौरान यहाँ टोटाली ठीक नुहे रात बहुत ट्रक गुड़ाक आसेतु दुर्घटना दुर्घटनार बहुत संभावना बढ़ी जा
ସେଥିପାଇଁ ମୁଁ ଏ ଭିଡ଼ିଓ ଦ୍ୱାରା ଗାଈମାନଙ୍କୁ ଗାଈ ମାଲିକମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କ ଗାଈଗୁଡ଼ାକୁ ଘରେ ବାନ୍ଧିକି ରଖିବେ, କାହିଁକିନା ଗାଈ ଜୀବନ ବି ତାଙ୍କର ବହୁତ ମୂଲ୍ୟବାନ। ସେମାନେ ଆକ୍ଚୁଆଲି କିଛି ଜାଣିପାରନ୍ତିନି, ତାଙ୍କେ ରୋଡ଼ରେ ବି ଶୋଇ ପଡ଼ନ୍ତି ନିରୀହ ପଶୁଗୁଡ଼ାକ। ସେମାନେ ଦେଖୁଥିବେ ଗାଡ଼ିରୁ ବହୁତ ଡିଷ୍ଟାନ୍ସ ନାହିଁ, ପୁରା ପାଖାପାଖି ଅଛୁ, କାହିଁକିନା ଯେତେ ପାଖରେ ଗଲେ କିନ୍ତୁ ଏମିତି ଯିବା କଥା ନୁହଁ ଭାଇ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରେ। ଆମକୁ ଗରମ ଲାଗୁଛି ସତ, କିନ୍ତୁ ତା ବୋଲି ଆମେ ଏତେ ପାଖକୁ ଯିବାଟା ଠିକ୍ ନୁହଁ। ଏତିକି ଡିଷ୍ଟାନ୍ସରେ ରହିବେ, ଗରମ ପବନ ଆସୁଛି, ଫିର୍ ବି ଭଲ ଲାଗୁଛି। ଆପଣମାନେ ଯଦି ରାତିରେ ଯଦି ଏମିତି ଯାଉଥିବେ, ଯଦି ବାଇକ୍ରେ ଯାଉଥିବେ, ତ ଆପଣମାନେ ଯଦି ସେଫ୍ ଫିଲ୍ କରିବାର ଅଛି, ତାହେଲେ ଯେକୌଣସି ଗୋଟେ ବସ୍ ଯାଉଥିବ ତା ପଛରେ ରହିଯିବେ, ନହେଲେ କିଛି ତାର ଆଗରେ ରହିଯିବେ, ଠିକ୍ ଅଛି। ତ ଆପଣମାନେ ଆରାମସେ ନିଜକୁ ସେଫ୍ ଫିଲ୍ କରିପାରିବେ। ମୋ ହିସାବରେ ବସ୍ର ଆଗରେ ଗଲେ ବହୁତ ଭଲ, ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲା ଆପଣ ରୋଡ଼ ମଝିରେ ରହିଯିବେ, ତ ବସ୍ ବି ତା ପଛରେ ତମ ପଛରେ ଆସୁଛି ଯେହେତୁ ରହିବ, ତ ଆପଣଙ୍କୁ କିଛିଟା ହେଲ୍ପ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣମାନେ ରାତିରେ ଯେବେ ବି ଯିବେ କୌଣସି ଜାଗାକୁ, ତ ଏଇ ଜିନିଷ ଉପରେ ଧ୍ୟାନ ଦେଉଥିବେ, କୌଣସି ବସ୍ ଆସୁଛି ନା ଟ୍ରକ୍ ଆସୁଛି ଦେଖିବେ, ତା ପାଖାପାଖି ନହେଲେ ତା ଆଗରେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାଉଥିବେ, ଯାହାଫଳରେ କି ତୁମକୁ ବହୁତ ପ୍ରୋବ୍ଲେମ୍ରୁ ମାନେ ବର୍ତ୍ତି ଯାଇପାରିବେ। ଦେଖନ୍ତୁ ଏବେ କୌଣସି ଡକାୟତି ହେଲା, ଆପଣଙ୍କୁ କିଏ ଆପଣଙ୍କୁ ଟିକିଏ ଅଟକେଇଲା, ଆପଣ କ'ଣ କରିବେ ନା ମଝି ରୋଡ଼ରେ ରହିଯିବେ, କେବେ ବି ଟୋଟାଲି ସାଇଡ଼କୁ ଯିବେନି, ବୁଝିଲେ ନା। ମଝି ରୋଡ଼ରେ ରହିଲେ ପଛରେ ଯେଉଁ ଗାଡ଼ିଗୁଡ଼ାକ ଆସୁଛି ସେମାନେ ବାଧ୍ୟ, ତାଙ୍କୁ ଯିବା ପାଇଁ ରୋଡ଼ ମିଳିବନି, ତାଙ୍କେ ବାଧ୍ୟରେ ରହିବେ। ତାଙ୍କେ ଯେବେ ରହିବେ ତ ଡକାୟତି ଯେକୌଣସି ଲୋକ କୁହନ୍ତୁ ନା କାହିଁକି, ତାଙ୍କେ ନାଇଁ ଅଟୋମେଟିକ୍ ତାଙ୍କ ଧାଇଁବେ, ତାଙ୍କେ ଆଉ ରହିବେନି ସେ ଜାଗାରେ, ଯେହେତୁ ସେ ଜାଗାରେ ଲୋକ ସଂଖ୍ୟା ବଢ଼ିଯିବ ନା, ଗାଡ଼ି ଗୁଡ଼ାକ ଟ୍ରାଫିକ୍ ଜାମ୍ ହେଇଯିବେ। ଆମେ ଦେଖନ୍ତୁ କ'ଣ ହେଉଛି, କିଏ ଯଦି ହଠାତ୍ କିଏ ହାତ ମାରିଲା ଆମେ ଗାଡ଼ି ସାଇଡ଼୍ କରିକି ରଖୁଛୁ, କିନ୍ତୁ ରାତି ଟାଇମ୍ରେ ଟୋଟାଲି ସେ ଭୁଲ କରିବେନି, ପୁରା ମଝି ରୋଡ଼ରେ ରଖିଦେବେ। କ'ଣ ହେଲା ଭାଇ, ବାସ୍ ବୁଝିପାରିଲେ ମୋ କଥା? ଯଦି ଆପଣମାନଙ୍କୁ ଯଦି ମୋ କଥା ଠିକ୍ ଲାଗୁଛି ତ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ରୂପରେ ଜଣାଇବେ। ତ ଫ୍ରେଣ୍ଡ ଚାଲନ୍ତୁ ପୁଣି ଥରେ ରାତିର ମଜା ନେବା, ମାନେ କୋରାପୁଟରୁ ରାୟଗଡ଼ା। ଆରେ ଆରେ କ'ଣ ସେଟା ଥାଇ ଗଲା ରେ, ନାଇଁ ନାଇଁ ଜଣା କ'ଣ ସେଟା ହେଲା, ବିଲୁ ଆଗି ହାଲୁ କି ସତ ନା, ମୋତେ ପୁରା ହଠାତ୍ ବ୍ଲାକ୍ ହେଇକି ଦେଖାଗଲା, ମାନେ ମୁଁ ତ ସମାନ ହେଲମେଟ୍ ପଛରୁ ସୁଟିଂ କଲାବେଳେ ଫାଟିକି ପଳେଇଲା ସେଇଟା। ତ ଫ୍ରେଣ୍ଡସ୍, ଆପଣମାନେ କୋରାପୁଟରୁ ଗଲାବେଳେ ଏମିତି ଛୋଟିଆ ମଟିଆ କ'ଣ କହିବେ, ଆମର ପକ୍ଷୀ ତ ରାତିରେ ଶୋଇଥିବେ, ପଶୁଗୁଡ଼ାକ ଏମିତି ଦେଖାଯିବେ, ସେଇଟା ବି ଗୋଟେ ଆଡ଼ଭେଞ୍ଚର ଫିଲିଙ୍ଗସ୍ଟେ ହେଉଛି, ଆମକୁ ବହୁତ ମଜା ଲାଗୁଛି। ବାଟରେ ବିଲୁଆ ଗୁଡ଼ାକ ଦେଖିଲୁ, ମୁଁ ସେତେବେଳେ ସୁଟିଂ ମୋବାଇଲ୍ଟା ଟୋଟାଲ୍ ଚାର୍ଜ ନଥିଲା, ମୁଁ ସୁଟିଂ କରିପାରୁନଥିଲି, ତ ଏବେ ମୁଁ ପାୱାର ବ୍ୟାଙ୍କରେ ଚାର୍ଜ ବସେଇକି ସୁଟିଂ କରୁଛି, ତ ମଜା ଲାଗୁଛି, ବୁଝିଲେ କି। ଏବେ ହଠାତ୍ ବିଲୁଆଟା ନା କ'ଣ ଭାଲୁ ଟାଇପ୍ର ଦେଖାଗଲା, ପୁଣି ଭାଇ କହୁଛି, ମାନେ ସେ କ'ଣ ମାନେ ଏମିତି ଆସୁଥିଲା, ଜଷ୍ଟ ଏମିତି ବାହାରକୁ ଲାଇଟ୍ଟା ଦେଖିକି କ୍ରସ୍ କରିବା ପାଇଁ କ୍ରସ୍ କରିବା ପାଇଁ ଆସୁଥିଲା, ତ ଆମ ଲାଇଟ୍ ଦେଖିକି ସେ ରିଟର୍ନ ହେଇଗଲା, ତ ସେଇଥିପାଇଁ ଆଉ ଦେଖି ହେଲାନି, ତାକୁ ସୁଟିଂ କରିହେଲାନି।
ଆପଣ ମାନେ ବୁଝିପାରୁଥିବେ, ମୁଁ ତ ଭାବୁଛି ଭାଲୁ ହେଇଯିବ, ଭାଲୁ ହେଇଥିବ ତାହେଲେ, ଭାଲୁ ଅଛି ତାହେଲେ ଏରିଆରେ ବି। ଟାଇମ୍ ବି ବହୁତ ହେଇଗଲାଣି, 10 ହେଇଗଲାଣି, ତ ଆମ ପ୍ଲାନ୍ ବି ଚେଞ୍ଜ ହେଇଗଲାଣି, ଆଉ ଯିବୁନି ଆମେ ରାୟଗଡ଼ା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁରା ରାୟଗଡ଼ା ଯାଏ ମୁଁ ଆଜି ଦେଖିବି ଭାବିଥିଲି, କିନ୍ତୁ ଦେଖେଇ ପାରିବିନି। ଏବେ ଆମେ ଆମର ଜଣେ ବଡ଼ମା ଘର ଅଛି ଏ ପାଖରେ, ତ ସେଇଠି ଆମେ ପଳେଇବୁ। ଏବେ ପାଖାପାଖି ହେଲୁ ନା ଫ୍ରେଣ୍ଡସ୍? ଆପଣମାନେ ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆଉ ରାୟଗଡ଼ା ଯାଉନୁ, ଆମର ଆକ୍ଚୁଆଲି ପ୍ଲାନ୍ଟା ଚେଞ୍ଜ ହେଇଗଲା, ମା ବଣମା ଘରକୁ ପଳେଇ ଯାଉଛୁ। ତ ଚାଲନ୍ତୁ ଡାଇରେକ୍ଟ ଯିବା ବଣମା ଘର ଦେଖା ହବା। ଫାଇନାଲ ଫ୍ରେଣ୍ଡସ୍, ଆମେ ଆମ ବଣମା ଘରେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ ଫାଇନାଲ ପଳେଇ ଆସିଛନ୍ତି ଡ୍ୟୁଟିରୁ। ଥଣ୍ଡା ଲାଗୁଛି ନା ଏଠି? 10 ହେଲାଣି, ଜଣେ ମେହମାନ ଆସିଛନ୍ତି ଆମ ବଡ଼ମା ଘରୁ, ଦେଖନ୍ତୁ ଆସିକି ଡାକୁଛି। କ'ଣ ଦରକାର? ଆଇଲ କି ଆପଣ? କ'ଣ ଦରକାର? ଆସିକି କବାଟ ମାରୁଛି ଆମେ କିଏ? ଓହୋ, ଖାଇକି ଆହୁରି ଖାଉଛୁ କି? ଇଏ କାଚ ପତଙ୍ଗ ହିରୋ କି ନା? ନା ଝୁନୁ, ଝୁନୁ କି? ଝୁନୁ ପାଲୁ, ଝୁନୁ ପାଲୁ ଆଉ ଆଉ ଓଇ ଝୁନୁ ପାଲୁ, ଓଇ ଓଇ ଝୁନୁ ପାଲୁ। ରାତି ଅଧେ 10 ଆସିକି ଆପଣ କ'ଣ କରୁଛନ୍ତି? କିନ୍ତୁ ଅନୁ ଖାଇସାରିଲା ଏବେ ତାକୁ ବିଦାୟ କରାହଉଛି। ହ୍ୟାଣ୍ଡେଲ ଲକ୍ କରୁଛୁ ଚିଙ୍ଗୁଡ଼ା ବାବୁ? ଆହ କି ଗେଲ, ବଢ଼ିଆ ଉଷୁମ ଅଛି, ଉଷୁମ ପାଖରେ ଥିବ ବୋଲି ବଢ଼ିଆ ଗରମ ହବ। ମୋବାଇଲ ଢୁକେଇ ଦେଉଛନ୍ତି ପୁରା ପାଖକୁ ଯାଇକିନା।